ଏ ଦୁନିଆରେ ଗୋଟେ ନିରାଟ ସତ୍ୟ କ'ଣ କହିବି? ଲୋକମାନେ ତୁମର ହାଲଚାଲ ସେତେବେଳେ ପଚାରିବେ, ଯେତେବେଳେ ତାଙ୍କୁ ଫିଲ୍ ହେବ କି ତୁମେ ତାଙ୍କ ପାଇଁ ଆବଶ୍ୟକୀୟ ଯୋଗ୍ୟ। ଆଉ ଏମିତିକା ଲୋକମାନଙ୍କ ପାଇଁ ତୁମେ ନିଜ ଲାଇଫକୁ ସାକ୍ରିଫାଇସ୍ କରୁଛ, ନିଜ ଲାଇଫର ଖୁସିକୁ ସାକ୍ରିଫାଇସ୍ କରୁଛ। ଚାରିଟା ଲୋକ କ'ଣ କହିବେ, କ'ଣ ଭାବିବେ, କିଛି ଭାବନି। ଯେଉଁଟା ତୁମ ଇଚ୍ଛା ହେଉଛି, ଯେଉଁଥିରେ ତୁମକୁ ସାଟିସ୍ଫାକ୍ସନ୍ ଫିଲ୍ ହେଉଛି, ସେ ଜିନିଷ ସବୁବେଳେ କର। କାହିଁକି ନା ଏ ଲୋକମାନଙ୍କ ଆଦତ ହିଁ ଏଇଟା। କେବଳ ଏ ଲୋକମାନେ ଗୋଟେ ଶବ ଛଡ଼ା ଆଉ ସମସ୍ତଙ୍କୁ କୁହନ୍ତି, ସମସ୍ତଙ୍କୁ ଆଙ୍ଗୁଠି ଉଠାନ୍ତି। ଏଇଟା ତାଙ୍କର ମାନେ ପୈତୃକ ସମ୍ପତ୍ତି ଟାଇପ୍ର ଗୋଟେ ଜନ୍ମଗତ ଅଭ୍ୟାସ ତାଙ୍କର ହେଲା। ଆଜି ତୁମ ଘରେ ଖାଇବାକୁ ନାହିଁ ତ କେହି ଆସିକି ଦେବେନି କି ତୁ ଆସିକି ଆମ ଘରେ ଦୁଇଟା ଖାଇଦେ। କିନ୍ତୁ ଯଦି ତୁମେ ତୁମ ଘରେ ମଟନ୍ କରିକି ଖାଉଛ, ଆଉ କେହି ଜଣେ ଯଦି ତୁମ ସାହି ପଡ଼ିଶା କି କେହି ବି ଜଣେ ଆସିକି ଦେଖିଦେଲା କି ସେ ଯିଏ ବି ହଉ, ଦାଦା, ଖୁଡ଼ି କି ସମ୍ପର୍କୀୟ, ନିଜ ଖଞ୍ଜାର ସାହି ପଡ଼ିଶାର ଯିଏ ବି ହୁଅନ୍ତୁ, କହିବେ, "ଆରେ ମା, ଏକା ଏକା ମଟନ୍ କରିକି ଖାଉଛୁ, ମୋତେ ଟିକେ ଡାକୁନୁ?" ତ ତାପରେ ଯଦି ତୁମେ ତୁମ ବିବେକ ଦୃଷ୍ଟିରୁ ତାଙ୍କୁ କହିଦେବ କି ହଉ ଠିକ୍ ଅଛି, ଆସ ଆଉ ଖାଇଦେବ, ସେ କହିବ, "ନା ଲୋ ମା, ତୁ ତ ଜାଣିଛୁ।" ଆଉ ମଉସା କି ଦାଦା ସେ ଏକ୍ସେଟ୍ରା ଯିଏ ବି ହଉ, "ମାସେ ହେଲା କାମକୁ ଯାଇନି, ଆଉ ମୁଁ ଆଜି ଆଳୁ ଦୁଇଟା ସିଝେଇଥିଲି, ତୁ ତ ଜାଣିଥିବୁ ମୋ ପୁଅ ଘରେ ଅଛି ଏକା, ମୁଁ କେମିତି ମଟନ୍ ଖାଇଦେବି କହିଲୁ? ଆଉ ଟିକେ ଟାକିଆରେ ଦେଇଦେବୁ।" ଆଉ ଏମିତି କହିକିନା ସେ ଖାଇବେ କି ସବୁ ଜିନିଷ। ଖାଲି ଖାଇବା କଥା ନେଇକି ନୁହଁ, ମୁଁ ସବୁ କଥାକୁ ନେଇକି କହୁଛି। ତ ଲୋକମାନଙ୍କ ଆଦତ ହିଁ ଏଇଟା। ସମସ୍ତେ କେବଳ ତୁମକୁ ଆଙ୍ଗୁଠି ଉଠେଇବେ। ତାଙ୍କୁ ଏମିତି ମଜବୁର କରିଦିଅ, ଯେଉଁମାନେ ତୁମକୁ ଆଙ୍ଗୁଠି ଉଠଉଛନ୍ତି, ସେମାନେ ଦିନେ ନା ଦିନେ ତୁମ ପାଇଁ ତାଳି ମାରିବେ। ତାଙ୍କ କଥା ଭାବିକି ନିଜ ଲାଇଫକୁ କେବେ ବି ସ୍ପଏଲ୍ କରନି।